हे गाइस जय जगन्नाथ स्वागत करुछु आपण मानको एक्सप्लोर ओडिया ब्लॉग्स यूट्यूब चैनल को। मु प्रभाकर आज मो यूट्यूब यात्रार प्रथम ब्लॉग आउ एही यात्रा को आपनको सह आरंभ करिकि बहुत खुशी लागुची। आज मु आसीची एही सुंदर जंगल को। चलंतु आज यात्रा स्टार्ट करिवा। बंधु सांग माने चारि पाखरे केते सुंदर सबुज परिवेश। गाइस चलंतु पहाड़ ऊपर पत्थर को चढ़िया तापर देखिबा ऊपर व्यू। गाइस रास्ता पूरा खतरनाक गाइस। आपको जंगल रो रास्ता देखौजे गाइस। जंगल रास्ता रो किछि अता पता नाही गाइस। एडी अछि हमर मिनी वाटरफॉल। आई जेडी पानी बाहरुछि ऊपर जिपा ऊपर को जाके देखिबा ऊपर कोन कोन अछि। ऊपर को चढ़िया ପାଇଁ हेले एतिकी मेहनत करिया ପାଇଁ पड़िବ गाइस एठी पानी बाहरुछि। देखंतु गाइस व्यू चेक करंतु गाइस व्यू। पूरा मु ऊपर को पळे आसली देखि पारुथबे तଳର ସ୍ଥାନ। ଦେଖନ୍ତୁ ଗାଇସ୍ ପକ୍ଷୀ ମାନଙ୍କର ଶବ୍ଦ ଥଣ୍ଡା ପବନ ଏବଂ ବ୍ୟାକଗ୍ରାଉଣ୍ଡ ଭିୟୁର ଏଇ ସୌନ୍ଦର୍ଯ୍ୟ ତମକୁ ବ୍ୟାକ୍ କ୍ୟାମେରା କରି ମନକୁ ଶାନ୍ତି ଦଉଛି। ଗାଇସ୍ ଜଙ୍ଗଲ ଚଢିବାରେ ଗୋଟେ ମଜା ଅଲଗା କିନ୍ତୁ ଥକା ଲାଗୁଛି ବହୁତ। ପକ୍ଷୀ ମାନଙ୍କର ଶବ୍ଦ ଥଣ୍ଡା ପବନ ଏବଂ ପ୍ରକୃତିର ଏଇ ସୌନ୍ଦର୍ଯ୍ୟ ସତରେ ମନକୁ ଶାନ୍ତି ଦଉଛି। ଏମିତି ଜାଗାକୁ ଆସିଲେ ଲାଗେ ପ୍ରକୃତି ହିଁ ସବୁଠାରୁ ବଡ ସୁନ୍ଦର। ଗାଇସ୍ ଏଇ ଜଙ୍ଗଲ ଟାକୁ ଦେଖନ୍ତୁ ଗାଇସ୍ ଏଇ ଚାରି ପାଖରେ କେତେ ବଡ ବଡ ପଥର। ଏଠାରେ ପରିବେଶ ବହୁତ ସୁନ୍ଦର। ଆପଣ ମାନେ କମେଣ୍ଟରେ ନିଶ୍ଚୟ କହିବେ ଏହି ଜାଗା ଆପଣଙ୍କୁ କେମିତି ଲାଗିଲା। ପ୍ରଥମ ଥର ପାଇଁ ଏମିତି ବ୍ଲଗ କରୁଛି ତେଣୁ ଯଦି କିଛି ଭୁଲ ହୋଇଥାଏ କ୍ଷମା କରିବେ। ଧୀରେ ଧୀରେ ଆପଣଙ୍କ ସପୋର୍ଟରେ ଆଉ ଭଲ ଭିଡିଓ ଆଣିବି। ସାଙ୍ଗମାନେ ଏଇ ଜଙ୍ଗଲର ଭିଉ ଚେକ୍ କରନ୍ତୁ ତାପରେ ଭିଡିଓଟି ଏଇଠି ଏଣ୍ଡ କରିବା। ଆଜିର ଏହି ଛୋଟ ଜଙ୍ଗଲ ଯାତ୍ରା ଏଇଠି ଶେଷ କରୁଛି। ଯଦି ଭିଡିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏକ୍ସପ୍ଲୋର ଓଡ଼ିଆ ବ୍ଲଗକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ନୂଆ ଜାଗା ଏବଂ ନୂଆ ବ୍ଲଗ ସହିତ ଦେଖା ହବା। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।